ନମସ୍କାର, ମିଷ୍ଟି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେୟାର, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଆଜିର ରେସିପି ହେଉଛି ଆଳୁ ବାଇଗଣ ଭଜା। ତ ଚାଲନ୍ତୁ ଦେଖିନେବା ଆଳୁ ବାଇଗଣ ଭଜା। ତ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଆମର ଗରମ ହେଇଗଲାନି। ଏଥିରେ ମୁଁ ପକାଉଛି ସୋରିଷ ତେଲ। ମୁଁ ଏଥିରେ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଲେ ବି ଚଳିବ। ତ ତେଲ ଆମର ଗରମ ହେଇଗଲାନି। ଏଥିରେ ମୁଁ ଗୋଟେ ଲଙ୍କା ଫାଳି ନେଇକି ପକାଇଛି ଆଉ ପଞ୍ଚ ଫୁଟଣ କିଛି ଦେଇଛି। ଏବେ ମୁଁ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ଏଥିରେ ପକାଇ ଦେଉଛି ସବୁଯାକ। ତାପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ତେଲ ମିକ୍ସ ହେଇଯିବ ସବୁଆଡ଼େ। ଦେଖନ୍ତୁ, କଟର ମଟର କଟର ମଟର ଘାଣ୍ଟି ଦେଉଛି, ଯେମିତି ସବୁଗୁଡ଼ା ତେଲ, ମାନେ ତେଲ ଅଂଶଟା ସବୁଆଡ଼େ ଖେଳିଯିବ। ତ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ କିଛି ଅଳ୍ପ ହଳଦୀ ନେଇଛି। ଆଉ ଲଙ୍କା ମୁଁ ବହୁତ କମ୍ ନେଇଛି, ହାଫ୍ ଚାମଚ ବି ହେବନି, କାହିଁକିନା ମୁଁ ରାଗ ଏତେ ଖାଏନି। ସେଥିପାଇଁ ମୁଁ ଆପଣମାନେ ଆପଣ ରାଗ ଅନୁସାରେ ନେବେ ଲଙ୍କା। ତାପରେ ମୁଁ ଏହାକୁ ପୁଣି ଭଲ ଭାବରେ ଗଡ଼େଇ ଦେବି। ଗଡ଼େଇ ସାରିଲା ପରେ ଏହାକୁ ଆମେ କିଛି ସମୟ 10 ମିନିଟ୍ ଘୋଡ଼େଇ ଦେବା, ଯେମିତି ଆଳୁ ବାଇଗଣଟା ସିଝିବ। ସେଥିପାଇଁ ମୁଁ ଏଠି 10 ମିନିଟ୍ ଘୋଡ଼େଇ ଦେଲି। ମଝିରେ ମଝିରେ ଆପଣମାନେ ଏହାକୁ କାଢ଼ିକି ମାନେ ଘାଣ୍ଟି ଦେବେ, ନହେଲେ ଲାଗିଯିବ। ଏବେ ଆମର 10 ମିନିଟ୍ ହେଇଗଲାନି। ମୁଁ ଏହାକୁ କାଢ଼ିକି କେମିତି କଟର ମଟର କଟର ମଟର ଘାଣ୍ଟି ଦେଲି। ଦେଖନ୍ତୁ, ଆମର ସିଝି ଆସିଲାଣି। ତଥାପି ଖୋଲାରେ ପୁଣି 10 ମିନିଟ୍ ଆମେ ଏହାକୁ ଘାଣ୍ଟି ଦେମା ମଝିରେ ମଝିରେ। ଦେଖନ୍ତୁ, ଆମର ଲାଲ ହେଇଗଲାନି। ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଆମର ହେଇଗଲାନି। ଏବେ ପୁରା ତ ହେଇଗଲାନି, ଆଉ ଟିକେ ଜଷ୍ଟ ମୁଁ ମସରେଇ ନେବି। ମସରି ଗଲେ ଆପଣମାନେ ମିଷ୍ଟି କିଚେନ୍କୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ। ତ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆମର ହେଇଗଲାନି ଏବେ ବାଇଗଣ ଆଳୁ ଭଜା। ତ ଦେଖନ୍ତୁ, ମୁଁ ଏଠି ଖୋସଣିରେ ଟେବିକି ଦେଖିଲି, ହେଇଯାଇଛି। ଏବେ ଆମେ ଏଠି ଧନିଆ ପତ୍ର ଟିକେ, କାହିଁକିନା ଧନିଆ ପତ୍ରର ସ୍ମେଲ୍ଟା ବହୁତ ବଢ଼ିଆ ବାସ୍ନା ହେଇଥାଏ, ସେଥିପାଇଁ ମୁଁ ଧନିଆ ପତ୍ର ପକାଇଦେଲି ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ଗରମା ଗରମ ଖାଆନ୍ତୁ ଆପଣମାନେ ବି ରୋଷେଇ କରିକି। ତ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ଏମିତି ରେସିପି ବନେଇ ବନେଇ ଖାଆନ୍ତୁ। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ରହିଲି, ବାଏ, ଟାଟା।